ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଲା ମାନେ ଆମ ସମସ୍ତଙ୍କର ଚିନ୍ତା, ସକାଳୁ ସକାଳୁ ଟିଫିନ୍ କ'ଣ ବନେଇବା, ସକାଳୁ କ'ଣ ଟିଫିନ୍ ବନେଇବା ଯେଉଁଟା ଅତି ସହଜରେ ଆଉ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯିବ। ତ ମୋର ବି ସକାଳୁ ସ୍କୁଲ ଯିବାର ଥିଲା, ତ ଶୀଘ୍ର ଶୀଘ୍ର ଉଠିକି ମୁଁ କ'ଣ ବନେଇବି ବୋଲି ଚିନ୍ତା କରୁ କରୁ ମୋ ପାଖରେ ବଳି ପଡ଼ିଥିଲା ରାତିର କିଛି ବାସି ରୁଟି। ଦେଖନ୍ତୁ, ମୋ ପାଖରେ କିଛି ବାସି ରୁଟି ରାତିର ବଳି ପଡ଼ିଥିଲା। ତାକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିବି, ଶୁଖି ଯାଇଥିଲା, ତାକୁ କ'ଣ କରିବି? ତ ସେଇ କଥା ଚିନ୍ତା କରୁ କରୁ ଗୋଟେ ଉପାୟ ଆସିଲା। ତ ଲମ୍ବା ଲମ୍ବା କରି ରୁଟି କାଟିଦେଲି। ତ ତାପରକୁ ଏଠି କୋବି ଗୁଡ଼ାକୁ ବି ସେମିତି ବନ୍ଧାକୋବି ଗୁଡ଼ାକୁ ବି ଲମ୍ବା ଲମ୍ବା କରି କାଟି ଦେଇଥିଲି। ତ ଦୁଇଟା ଯାକ ରେଡ଼ି ହେଇଗଲା ବର୍ତ୍ତମାନ। ଆପଣ ଚାହିଁଲେ ଅଲଗା କିଛି ବି ନେଇପାରିବେ, ବିମ୍, ଝୁଡ଼ଙ୍ଗ। ତ ଏଥିରେ ମୁଁ ପିଆଜ, ରସୁଣ, ଟମାଟର ଏସବୁ ଯାକ କାଟିକି ନେଇଯାଇଥିଲି। ଏବେ କଡ଼େଇ ବସେଇବା, ଗରମ ହେଇଗଲା। ତାପରେ ତେଲ ଆଡ଼୍ କଲି। ତେଲ ଟିକେ ତାତିବାକୁ ଦେବା। ତେଲ ତାତିଲା ପରେ ଆମେ ଏବେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲାଣି। ଫୁଟଣ ଫୁଟି ଆସିଲା ପରେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲେ, ଟିକେ ଭାଜି ହେବାକୁ ପ୍ରଥମ ଦେବା। ତାପରେ ରସୁଣ ପକାଇଲେ, ରସୁଣ ଆଉ ପିଆଜକୁ ଟିକେ କିଛି ସମୟ ଭାଜିଲା ପରେ ରସୁଣର ଗନ୍ଧ ଚାଲିଯିବ। ତାପରକୁ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କଲେ ଟମାଟୋକୁ କିଛି ସମୟ ନରମ କରିବା ପାଇଁ ଦେବା। ମୁଁ ଏଠି ଏକା ରହୁଛି, ସେଥିପାଇଁ ମୋ ପାଖରେ କିଛି ବେଶୀ କିଛି ସାମଗ୍ରୀ ନଥିଲା। ଆପଣ ଚାହିଁଲେ ଏଥିରେ ବିନ୍ସ ପକାଇ ପାରିବେ, ଗାଜର ପକାଇ ପାରିବେ, ବହୁତ ଭଲ ଲାଗେ ପକାଇଲେ। ମୋ ପାଖରେ କିଛି ନଥିଲା ସେସବୁ, ସେଥିପାଇଁ ମୁଁ ପକାଇ ନଥିଲି। ତ ତାପରେ କୋବି ଆଡ଼୍ କରିବା। ଲମ୍ବା ଲମ୍ବା କୋବି ଆଡ଼୍ କରିଦେଲେ, କୋବିଟା କଞ୍ଚାଳିଆ ରଖିଲେ ଟିକେ ଭଲ ଲାଗେ। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ, ଯାହାକୁ ଟିକେ କଞ୍ଚାଳିଆ ଭଲ ଲାଗେନି, ସେ ଟିକେ ଭାଜି ପାରିବ ବେଶୀ ସମୟ। ଏବେ ଆମେ ଲୁଣ ଆଡ଼୍ କରିବା, କାହିଁକିନା ଲୁଣ ଆଡ଼୍ କଲେ ପାଣି ମରିଯାଏ। ତ ହଳଦୀ, ଲୁଣ ହଳଦୀକୁ ମିଶାଇ ଦେଲେ ସେଥିରେ ନା ଯାହା ଅବଶିଷ୍ଟ ପାଣି ଥିବ, କୋବିର ଗନ୍ଧ ସବୁ ମରିଯିବ, ବାହାରିଯିବ। ତ ଏକୁ ଟିକେ ଭଲସେ ଭାଜିଦେଲା ପରେ ଏବେ ଆମେ ଆଡ଼୍ କରିବା ମ୍ୟାଗି ମସଲା। ମ୍ୟାଗି ମସଲାର ଟେଷ୍ଟ ଭଲ ଥାଏ। ତାପରକୁ ଲଙ୍କା ଗୁଣ୍ଡ, କଲର୍ ଟିକେ ଆସିବ ଭଲ। ତାପରେ ଆମେ ଏବେ ଆଡ଼୍ କରିବା ଚାଟ୍ ମସଲା ଚଟପଟା ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ କରି ବି ପାରନ୍ତି, କାହିଁକିନା ଟମାଟୋ ଆଡ଼୍ ହେଇଛି। ତ ଏବେ ଆଉ ଟିକେ ମୁଁ ଆଡ଼୍ କରିଛି କେବଳ ମିଟ୍ ମସଲା, ନହେଲେ ଚିକେନ୍ ମସଲା ଆଡ଼୍ କରିବେ। ତାକୁ ଟିକେ ମିଶାଇ ଦେବେ ଭଲସେ। ଜଷ୍ଟ ଟିକେ ଯଦି ମସଲା ଲାଗି ଆସୁଥିବ, ତାହେଲେ ସେଥିରେ ଟିକେ ପାଣି ବି ଆଡ଼୍ କରିପାରନ୍ତି, କିଛି ଅସୁବିଧା ହେବନି। ତ ଆମେ ଏବେ ଟମାଟୋ ସସ୍, ଏବେ ସରି, ଚିଲି ସସ୍ ଆଡ଼୍ କଲେ। ତାପରେ ଟମାଟୋ ସସ୍ ଆଡ଼୍ କରିବେ। ମୋ ପାଖରେ ସୋୟା ସସ୍ ନଥିଲା, ତ ଆପଣ ଚାହିଁଲେ ଏଥିରେ ସୋୟା ସସ୍ ବି ଆଡ଼୍ କରିପାରିବେ। ତ ଏଥିରେ ଟିକେ ପାଣି ଦେବେ, ନହେଲେ ତଳ ଲାଗିଯିବ। ଲାଗିଗଲେ କ'ଣ ହେବ ନା ଆମର ଖାଇବାର ଟେଷ୍ଟଟା ଟିକେ କମିଯିବ। ତ ମୁଁ ଜଷ୍ଟ ଟିକେ ଟିକେ ପାଣି ଦେଇକି ଆକୁ ଏମିତି କରୁଥିଲି। ଆପଣମାନେ ଟିକେ ପାଣି ଦେଇକି ଆଡ଼୍ କରିପାରିବେ। ତ ଆମେ ଟିକେ, ମୋର ଟିକେ ଲାଗି ଆସୁଥିଲା, ମୁଁ ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଲି। ଆକୁ ଟିକେ ଭଲସେ ମସଲାଟା କଷିଦେଲା ପରେ, କଷି ହେଇଯିବ। କଷି ହେଇଗଲା ପରେ ରଙ୍ଗ ପଳେଇ ଆସିବ ତା'ର। ସେଥିରେ ଆମେ କଟା ହୋଇଥିବା ରୁଟିକୁ ରଖିବା। ରୁଟି ଗୁଡ଼ାକୁ ପକାଇଦେଲେ ତାକୁ ଭଲସେ ଏପଟ ସେପଟ କରିଦେବେ, ବହୁତ ଭଲ ଲାଗେ। ଏଇଠି ଶୁଖା ଟାଇପ୍ର ହେଇଯିବ। ବାସି ରୁଟି ଆମେ ଫୋପାଡ଼ି ଦେବା ଅପେକ୍ଷା ଆକୁ ଏଇଭଳି ଭାବରେ ଚଟପଟା କରିଦେଲେ ପିଲାମାନେ ବହୁତ ଆରାମରେ ଶାନ୍ତିରେ ଖାଇଦେବେ। ତ ମୋର ରେଡ଼ି ହେଇଗଲା ଟିଫିନ୍। ଏବେ ଇଏ ଶୁଖିଗଲେ ଆହୁରି ବହୁତ ଭଲ ଲାଗେ। କେମିତି ଲାଗିଲା ଜଣେଇବେ। ଧନ୍ୟବାଦ।